ବର୍ତ୍ତମାନ ସେଇ ଜଙ୍ଗଲ ଯୋଉଟା ବଡ଼ ଶଳା କୁଆଡ଼େ ଗଲା ପରେ କ୍ୟାମେରାଟା ଦେଖନ୍ତୁ, ମୁଁ ଆଉ ବାଟ ତ ପାଉନି ଦେଖେଇବି କ'ଣ, ଦେଖନ୍ତୁ ସେଇ ଜଙ୍ଗଲ ଯୋଉଠି ବାଟ ବୁଣା ହେଇଯାଉଛୁ, କିଛି ନାହିଁ, ଗ୍ରୁପ କମାଣ୍ଡର ସଂଗ୍ରାମ ବେହେରା ଆଗରେ ପଥ ଦେଖେଇ ଚାଲିଛନ୍ତି, ଦେଖିବା ଆଉ କ'ଣ। ଓ ଡେଇଁଲେ, ମୁଁ କେମିତି ଡେଇଁବି, ଆଗରେ ଗୋଟିଏ ଗୋଟିଏ ପାଦ ବଢ଼େଇ ଚାଲିଛନ୍ତି ସଂଗ୍ରାମ ବେହେରା, ତାଙ୍କ ପଛକୁ ଶୁଭେନ୍ଦୁ ବେହେରା ଲୋକରେ, ଏହି ଅନ୍ୟ ଗ୍ରହର ଲୋକ ପଛାମି ମୟ ଅତି ତରାଇ କୁଆଡ଼େ ବାହାରିଲେ, ଛୁଆ କ'ଣ କାହା ବାହାରି ପଥ ଗୋଟେ ବାହାରିଥିଲା, ସିଏ କ'ଣ କ'ଣ କେଳି କରି ଆଇଥିଲେ, ବାଡ଼େଇବେରେ ନହେଲେ କୁଆଡ଼େ ବାହାରିଲେ ବର୍ତ୍ତମାନ ଏମିତି ଏକ ଜାଗାରେ ଯାଉଛୁ ବାଟ ପାଉନୁ, ମରୁଭୂମି ରେଗିସ୍ତାନ ପୁରା, ଆଗରେ ଗୋଟେ ମୋଟରସାଇକେଲ ଦେଖାଉଛି, କ'ଣ ଲୋକ ଥିବେ, ହଁ ହଁ ଥିବେ, ନାଇଁ ତାଲା ମରା ହେଇଛି, କେହି ନାହାନ୍ତି, ଗଛ ଉପରେ ଦୁଇଟା ଆଦିମାନେ ଓହଳିକି କ'ଣ ଗୋଟେ କରୁଛନ୍ତି, କ'ଣ କରୁଛନ୍ତି, କ'ଣ କରୁଛ, ସଂଗ୍ରାମ ବେହେରା ଦେଶ ଦେଲେ ଚୁପ ଚୁପ, ଗ୍ରୁପ କମାଣ୍ଡର ସଂଗ୍ରାମ ବେହେରା ଚୁପ ଚୁପ ଚୁପ, ଏଇ କ୍ୟାମେରାରେ ଥିବା କଥା କହୁଛନ୍ତି, ଏ ହଁ ଯିବା ଆମର ଡେରି ହେଲାଣି, କ'ଣ ଗାଳି ଦଉଥିଲୁ କି, ନେଇଯିବା ନେଇଯିବୁ, ଓ ଭୁଲି ଗଲି, ଦେଖିଥା ମୁତ ଦେଖେ, ଆଉ ସେ ମୂର୍ତ୍ତି ପକେଇଲେ ଆଣିବି, ସେ ମୂର୍ତ୍ତି ପକେଇଲାଣି, ନାଇଁ ସେ ମୂର୍ତ୍ତି ପକେଇଲାଣି, ଏ ଆବେ ଗୋଟେ ମୁତେଇ ଦେଲା ବେଳେ ଛୁଆଟାକୁ, ନାଇଁ ଆ କିଛି ନୁହରେ କଟ ଘର ନା, ସେ ମୂର୍ତ୍ତି ପକେଇଲାଣି ଆହୁରି, ତାକୁ ଆଗ ଧର, ତାକୁ ଧର ଆଗ, ତାପରେ ବାହାରେ ସେ କେତେବେଳେ ପଳେଇଲାଣି ରେ, ଆରେ ଇ କଣ ବେ ମୁଗୁଲି ଛୁଆ, ମୁଗୁଲି ଛୁଆ ଇ ପଣ୍ଡା ମାନବ, ପଣ୍ଡା ମାନବ, ପଣ୍ଡା ମାନବ, ଏ ରବି ସେ ମୁତି, ଏ ମୁତି ଦେଲା, ମିଛୁରୁ କହୁଛି, ମିଛୁରୁ କହୁଛି, ଚାଲ ଚାଲ ଯିବା, ଡେରି ହେଇଗଲାଣି, ଚାଲ ଚାଲ ଡେରି ହେଲା, ଗାଧେଇବା, ବହୁତ ହେଇଗଲା ବୁଲିବା।